ଶାନ୍ତି ପଳେଇବ, ଆପଣଙ୍କ ଆତ୍ମା ଅସ୍ଥିର ହେଇଯିବ। ଆଉ ଆତ୍ମା ଯଦି ଅସ୍ଥିର ହେଇଯିବ, ଈଶ୍ୱରଙ୍କର ସ୍ୱର ଶୁଣିବା ଆପଣଙ୍କ ପକ୍ଷରେ କଷ୍ଟକର ହେଇଯିବ। ଲେଖାଯାଏ, ଦୁଇଟା କୂଅକୁ ଛାଡ଼ିଦେଲେ, ତୃତୀୟ କୂଅ ପାଖକୁ ଆସିଲେ, ଯେତେବେଳେ ଆଉ ଗୋଟେ ଖୋଲିଲେ, ଆଉ ସେତେବେଳେ ସେମାନେ ବିବାଦ କଲେନି। ପ୍ରେଜ୍ ଦ ଲର୍ଡ। ଆଉ ସେଥିପାଇଁ ସେ ଇସାକ ସେଇଠି ତାର ନାଁ ଦେଲେ କ'ଣ? ତା ନାଁ ହେଉଛି ରିହୋବତ, ପ୍ରଶସ୍ତ ସ୍ଥାନ। ତାର ଅର୍ଥ ହେଉଛି ପ୍ରଭୁ ଆମକୁ ଜାଗା ଦେଲେ ବର୍ଦ୍ଧିଷ୍ଣୁ ହେବା ପାଇଁ। ପ୍ରେଜ୍ ଦ ଲର୍ଡ। ଈଶ୍ୱର ଆପଣଙ୍କୁ ଗୋଟେ ସ୍ଥାନକୁ ନେଇଯିବାକୁ ଯାଉଛନ୍ତି। ହାଲେଲୁୟା। ଯେଉଁ ସ୍ଥାନରେ ଆପଣଙ୍କ ପାଖରେ ପ୍ରଚୁରତା ଅଛି ଆଉ ଯେଉଁ ସ୍ଥାନରେ ବିବାଦ ନାହିଁ। ହାଲେଲୁୟା। ମନେ ରଖନ୍ତୁ, ଇସାକଙ୍କର ଯାତ୍ରା ଗୋଟେ ବିବାଦ ସ୍ଥାନରୁ ଯାତ୍ରା ଗୋଟେ ଶାନ୍ତିର ସ୍ଥାନକୁ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ସେଇ ସ୍ଥାନକୁ ନେବାକୁ ଯାଉଛନ୍ତି। ସେଇ ସ୍ଥାନରେ କ'ଣ ଅଛି ନା, God will give you space. ପ୍ରଭୁ ଆପଣଙ୍କୁ ସ୍ପେସ୍ ଦେବେ। ଯଦି ଆପଣ ଗୁପ୍ତ ଧନ ପାଇଛନ୍ତି, ଛାଡ଼ି ଦିଅନ୍ତୁ। ଆଉ ଗୋଟେ ପାଇଛନ୍ତି, ଛାଡ଼ି ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ରିହୋବତକୁ ନେବେ, ଯୋଉଠି ବିବାଦ ନଥିବ। ହାଲେଲୁୟା। ଆଉ ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ ବର୍ଦ୍ଧିଷ୍ଣୁ କରିବେ। ଆଉ ତା ପରପଦ ପଢ଼ିବେ, ସେଇ ସ୍ଥାନରୁ